ଖରାପ ଲୋକଙ୍କ ଠାରୁ ଯେତିକି କଷ୍ଟ ଆମକୁ ମିଳିନଥାଏ ବନ୍ଧୁ, ସେତିକି କଷ୍ଟ ଭଲ ବୋଲି ଦେଖାଉଥିବା ଲୋକଙ୍କ ଠାରୁ ମିଳିଥାଏ। ଯେବେ ଖରାପ କରିକି ଆପଣଙ୍କୁ ଖରାପ ନ ଲାଗେ, ତେବେ ଏଇ କଥା ବୁଝିଯାଉ କି ବନ୍ଧୁ, ଖରାପ ଆପଣଙ୍କ ଚରିତ୍ରରେ ଆସିଯାଇଛି, ଅଧୁରା ରହିଗଲ ଜୀବନର ସବୁ ଯାତ୍ରା। କେବେ ରାସ୍ତା ମିଳିଲା ନାହିଁ ତ କେବେ ସାଥ ଦେବା ଲୋକ ମିଳିଲେ ନାହିଁ। ଗୋଟିଏ ସ୍ତ୍ରୀକୁ ଇଜ୍ଜତ ତାର ସୁନ୍ଦରତା ଅନୁସାରେ ମିଳିଥାଏ, କିନ୍ତୁ ପୁରୁଷକୁ ତା ପକେଟରେ ଥିବା ପଇସା ଅନୁସାରେ ମିଳିଥାଏ। ଦୁନିଆରେ ସବୁଠୁ ଅଧିକ ଖୁସିରେ ସେହି ଲୋକ ଅଛନ୍ତି ବନ୍ଧୁ, ଯିଏ ଏହି କଥା ବୁଝିସାରିଛନ୍ତି କି ଅନ୍ୟ ଉପରେ ଆଶା ରଖିବା ବ୍ୟର୍ଥ ଅଟେ। ଲୋକ କାଦୁଅ ପକାନ୍ତୁ ଅବା ନିନ୍ଦା କରନ୍ତୁ ବନ୍ଧୁ, ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଲୋକ ଆପଣଙ୍କୁ ତାହା ଦେଇଥାନ୍ତି ଯାହା ତାଙ୍କ ପାଖରେ ଥାଏ। ଥରେ ବିନା ସ୍ୱାର୍ଥରେ ବନ୍ଧୁ କାହାର ଭଲ କରିକି ଦେଖ, ଆପଣଙ୍କ ସବୁ ଦୁଃଖ ଉପରବାଲା ଦୂର କରିଦେବ। ଏହା ଜରୁରୀ ନୁହେଁ ଯେ ବନ୍ଧୁ ମଣିଷ ବଦଳି ଯାଇଛି, ହୋଇପାରେ ସେ ଜୀବନର କୌଣସି ପରିସ୍ଥିତିରେ ଫସିଯାଇଛି। ଖାଲି ଭଲ ଲେଖିଦେଲେ ଭଲ କୁହାଯିବ ନାହିଁ ବନ୍ଧୁ, ପଢ଼ିବା ବାଲା ବି ବୁଝିପାରିବା ଦରକାର। ତିନୋଟି ଜିନିଷ ବନ୍ଧୁ କେବେ ବି ଫେରିକି ଆସିନଥା, କହିଥିବା ଶବ୍ଦ, ବିତିଯାଇଥିବା ସମୟ ଆଉ ଭାଙ୍ଗିଯାଇଥିବା ଭରସା। ପଇସା ଖାଲି ବନ୍ଧୁ ଆମ ଲାଇଫଷ୍ଟାଇଲକୁ ବଦଳାଇ ଦେଇପାରେ, ଦିମାଗ ପ୍ରକୃତି ଆଉ ଭାଗ୍ୟକୁ ନୁହେଁ। ଆଜିର ସମୟକୁ କେବେ ବି ଏହା ଚିନ୍ତା କରିକି ବରବାଦ କର ନାହିଁ ବନ୍ଧୁ, ମୋ ପାଖରେ ଅଧିକ କାଲି ଅଛି ବୋଲି। ଜୀବନରେ କିଛି ଲୋକ ବନ୍ଧୁ ଏମିତି ମିଳିଯାଆନ୍ତି ଯିଏ ଅଜଣା ହୋଇକି ନିଜର ଠାରୁ ଅଧିକ ସ୍ନେହ ଆଉ ସମ୍ମାନ ଦିଅନ୍ତି, ଆଉ କିଛି ଲୋକ ନିଜର ହୋଇକି ଧୋକା ଦେଇଯାଆନ୍ତି। ଆଉ କିଛି ଲୋକ ଜୀବନରେ ଏମିତି ମିଳିଥିଲେ ଯିଏ ସାଥିରେ ବସିକି ହସିଲେ ଆଉ ପଛରେ ଡଂସି ଦେଇଗଲେ। ଅନ୍ୟର ସେବା କରିକି ଯଦି ମନ ଖୁସି ହୋଇଯାଇଥାଏ ତେବେ ତାହା ହିଁ ସେବା, ବାକି ସବୁ ଦେଖେଇ ହେବ। ବୁଦ୍ଧିମାନ ଲୋକ ବନ୍ଧୁ ଚୁପ୍ ରହିଥାନ୍ତି, ବୁଝିବା ଲୋକ କହିଥାନ୍ତି ଆଉ ମୂର୍ଖ ଯୁକ୍ତି ହିଁ କରିଥାନ୍ତି। ସମସ୍ୟାର ଶେଷ ସମାଧାନ ହେଉଛି କ୍ଷମା କରିଦିଅ, ନହେଲେ କ୍ଷମା ମାଗିନିଅ। ପ୍ରେମ ଆଉ ଭରସାକୁ ଜୀବନରେ କେବେ ବି ହରାଇବନି, କାହିଁକି ପ୍ରେମ ସମସ୍ତଙ୍କ ସହିତ ହୁଏନି ଆଉ ଭରସା ସମସ୍ତଙ୍କ ଉପରେ କରାଯାଏ ନାହିଁ। ମୋତେ ଆଜି ପର୍ଯ୍ୟନ୍ତ ବନ୍ଧୁ ସେହି ଇସାରା କେବେ ମିଳିଲା ନାହିଁ ଯାହା ବୁଦ୍ଧିମାନଙ୍କ ପାଇଁ ଯଥେଷ୍ଟ। ଚେଷ୍ଟା ଏହା କର କି ବନ୍ଧୁ ଯେମିତି ଆପଣଙ୍କ ବିଷୟରେ କେହି ଭଗବାନଙ୍କ ପାଖରେ ଅଭିଯୋଗ ନ କରୁ। ଖବର ଏହା ନୁହେଁ ଯେ ଲୋକ ବଦଳି ଯାଉଛନ୍ତି ବୋଲି, ସତ୍ୟ ତ ଏହା ଯେ ଲୋକଙ୍କ ମୁହଁରୁ ମୁଖା ଖୋଲି ଯାଉଛି। କିଛି ଲୋକ ବନ୍ଧୁ ଜୀବନ ପରି ହୋଇଥାନ୍ତି ଆଉ କିଛି ଲୋକ ଜୀବନରେ ହିଁ ନଥାନ୍ତି। ଲୋକଙ୍କର ତିନୋଟି ଉପକାର କରନ୍ତୁ ବନ୍ଧୁ, କାହାର ଲାଭ ନ କରାଇପାରିଲେ କ୍ଷତି ମଧ୍ୟ କରାନ୍ତୁ ନାହିଁ, ଖୁସି ନ ଦେଇପାରିଲେ କାହାକୁ ଦୁଃଖ ମଧ୍ୟ ଦିଅନ୍ତୁ ନାହିଁ, ଆଉ ପ୍ରଶଂସା ନ କରିପାରିଲେ କାହାର ନିନ୍ଦା ବି କରନ୍ତୁ ନାହିଁ। ଯଦି ଚାଲ ଚଲାଇବାର ଅଛି ନା ବନ୍ଧୁ, ତେବେ ଶତରଞ୍ଜ ଖେଳନ୍ତୁ, ସମ୍ପର୍କ ସହିତ ନୁହେଁ। ଖାଲି ହାତକୁ କେବେ ଧ୍ୟାନର ସହ ଦେଖିଛନ୍ତି ବନ୍ଧୁ କେମିତି ଲୋକ ହାତର ରେଖାରୁ ବାହାରି ଯାଆନ୍ତି? ଲୋକ କୁହନ୍ତି କି ବନ୍ଧୁ କ୍ଷମା କରିଦେବା ଉଚିତ, କିନ୍ତୁ ମଣିଷର ଭୁଲକୁ କ୍ଷମା କରାଯାଇ ଚାଲାକି କି ନୁହେଁ। ଟିକେ ଆଦରର ସ୍ପର୍ଶ କରିକି ଦେଖ ବନ୍ଧୁ, ମଣିଷର ହୃଦୟ ବି ଟଚ୍ ସ୍କ୍ରିନ୍ଠାରୁ ବି କିଛି କମ୍ ନୁହେଁ। ଯେଉଁଠାରୁ ଅହମ୍ଭାବ ଯାଏ ନାହିଁ ବନ୍ଧୁ, ସେଠାରୁ ସମ୍ପର୍କ ଚାଲିଯାଇଥାଏ। କେତେ ସରଳ ହୋଇଥାଏ ଏ ଲୁହ ବନ୍ଧୁ ସେମାନଙ୍କ ପାଇଁ ବାହାରିଥାଏ ଯେଉଁମାନଙ୍କୁ ଏହାର ଟିକେ ବି ଚିନ୍ତା ନଥାଏ। ସମ୍ପର୍କ ସେମାନଙ୍କ ସହିତ ରଖ ବନ୍ଧୁ ଯିଏ ହୃଦୟରୁ ଗଢ଼ୁଛନ୍ତି, ନହେଲେ ବାକି ସମସ୍ତେ ତ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାନ୍ତି। ମଣିଷ ଜୀବନରେ ବନ୍ଧୁ ଗୋଟିଏ ସମୟ ଏମିତି ଆସିଥାଏ ଯେଉଁଠି ତାକୁ ବିଶ୍ୱାସୀ ହେବାର ଅନୁତାପ କରିବାକୁ ପଡ଼ିଥାଏ। ଫରକ ଖାଲି ବନ୍ଧୁ ଆମ ଚିନ୍ତାଧାରାରେ ଥାଏ, ନହେଲେ ପାହାଚ ଉପରକୁ ଯାଇଥାଏ ତଳକୁ ବି ଯାଇଥାଏ। ଖେଳ ତ ଚାଲିଥିବ ବନ୍ଧୁ, କିନ୍ତୁ ପ୍ରଶ୍ନ ଏହା ଉଠୁଛି କି ଜୀବନ ତୁମ ସାଥିରେ ଖେଳୁଛି ନା ତୁମେ ଜୀବନ ସାଥିରେ? ସେହି ଦ୍ୱାର ବନ୍ଦ କରିଦିଅ ବନ୍ଧୁ ଯେଉଁଠି ତୁମକୁ କଷ୍ଟ ମିଳୁଛି, ତାହା ପଛକେ ଯେତେ ସୁନ୍ଦର ଛବି ଦେଖାଉଥାଉ ନା କାହିଁକି। ତୁମେ ଆମକୁ ଦେଖି ବଦଳି ଗଲ, କିଏ ତୁମକୁ ବି ଦେଖି ବଦଳିଯିବ। ଏଇ ବଦଳିବା ତ ଲାଗି ରହିବ ବନ୍ଧୁ ସବୁ ବଦଳୁଥିବା ଲୋକଙ୍କ ସାଥିରେ। ସବୁବେଳେ ମନରେ ସାହସ ରଖ ବନ୍ଧୁ ଆଉ ଆଗକୁ ବଢ଼। ଏଠି ତ ଭଗବାନ ବି ନିନ୍ଦା ସହିଥିଲେ, ଆଉ ତୁମେ ତ ସାଧାରଣ ମଣିଷ, ପାଖକୁ ଆସିଲେ ଅସଲ ଚେହେରା ଜଣାପଡ଼ିବ, ନହେଲେ ଦୂରରେ ଥିବା ଜନ ସୁନ୍ଦର ଲାଗିବ। ଖରାପ ସମୟରେ ସାଥ ଛାଡ଼ି ଦେଉଥିବା ଲୋକ କେତେ ବି ନିଜର ହେଉନା କାହିଁକି, ହୃଦୟରୁ ଚାଲିଯାଇଥାନ୍ତି। ଯଦି ତୁମେ ମୋ ଇଚ୍ଛାକୁ ବୁଝିପାରିଥାନ୍ତ ତେବେ ମୁଁ ତୁମକୁ ନୁହେଁ, ତୁମେ ମୋତେ ନିଜର କରିନେଇଥାନ୍ତ। ପ୍ରତିଦିନ ସକାଳୁ ଉଠି ଏହି କଥାକୁ ମନେ ରଖ କି ବନ୍ଧୁ, ରିଟର୍ଣ୍ଣ ଟିକେଟ୍ କନଫର୍ମ। ସେଥିପାଇଁ ମନ ଭରି ଜୀଇଁବାକୁ ଚେଷ୍ଟା କର, ମନରେ ଦୁଃଖ ରଖିକି। କଲ୍ ଫ୍ରି ହୋଇଗଲେ କ'ଣ ହେବ ବନ୍ଧୁ, ମନରେ ଇଚ୍ଛା ଥିବା ଦରକାର କଥା ହେବା ପାଇଁ। ଏଠି ଅନଲାଇନ୍ ତ ସମସ୍ତେ ରହିଥାନ୍ତି,
କିନ୍ତୁ ମେସେଜ ସିଏ କରିଥାଏ ଯାହା ଜୀବନରେ ଆମର ଭୂମିକା ଗୁରୁତ୍ୱ ହୋଇଥାଏ। ଯଦି କିଏ ତୁମ ସହିତ ସମ୍ପର୍କ ରଖିବାକୁ ଚାହୁଁନାହିଁ ତେବେ ନିଜକୁ ତା ଜୀବନରୁ ଦୂରେଇ ଦିଅ, କାହିଁକି ନା ସମୟ ହିଁ ତାକୁ ଶିଖାଇ ଦେବ ସମ୍ମାନ କରିବା ଆଉ ତୁମକୁ ଧୈର୍ଯ୍ୟ ରଖିବା। ସମ୍ପର୍କ ତ ଭାଙ୍ଗିବା କଥା ନୁହେଁ ବନ୍ଧୁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଠି ସମ୍ପର୍କ ରଖିବା ଉଚିତ ନୁହେଁ। ନଇଁବା ଦ୍ୱାରା ଯଦି ସମ୍ପର୍କରେ ନିବିଡ଼ତା ବଢ଼ୁଛି ତେବେ ନଇଁ ଯାଅ ବନ୍ଧୁ, କିନ୍ତୁ ସବୁବେଳେ ଯଦି ତୁମକୁ ହିଁ ନଇଁବାକୁ ପଡ଼ୁଛି ତେବେ ଥରେ ରହିଯାଅ। ଆମେ ନଇଁଥାନ୍ତି ତ କାହିଁକି ସମ୍ପର୍କ ଭାଙ୍ଗିବା ଆମକୁ ପସନ୍ଦ ନୁହେଁ, ନହେଲେ ଭୁଲ ତ ଆମର କାଲି ବି ନଥିଲା ଆଉ ଆଜି ବି ନାହିଁ। ତୁମେ ଲୋକଙ୍କୁ ବନ୍ଧୁ ଯେତେ ଭଲ ପାଅ ଯେତେ ସମ୍ମାନ କର ଯେତେ ବି ନିଜର କରି ରଖ ନା କାହିଁକି, ଯାହାର ପ୍ରକୃତି ଧୋକା ଦେବ ସିଏ ଧୋକା ହିଁ ଦେବ। ବଡ଼ ଲୋକମାନେ କହିଯାଇଛନ୍ତି ବନ୍ଧୁ, ଗରିବ ଲୋକଙ୍କ ହାୟ ଆଉ ଦୁମୁହା ଲୋକଙ୍କ ରାୟ କେବେ ବି ନେବା ଉଚିତ ନୁହେଁ। ସାହାଯ୍ୟ ଏକ ଏମିତି ଘଟଣା ବନ୍ଧୁ, ଯାହାକୁ ସାହାଯ୍ୟ କରିବୁ ସେ ଲୋକ ଭୁଲିଯିବ ଆଉ ନ କଲେ ସେ ଲୋକ ମନେ ରଖିବ। ପ୍ରଥମେ ଲୋକ ବନ୍ଧୁ ଭଲ ଥିଲେ, ଏବେ ଲୋକ ଭଲ ହେଉଛନ୍ତି। ନିଜ ଲୋକଙ୍କ ପାଖରୁ ମିଳିଥିବା ଅନୁଭବ ଖାଲି ଏତିକି ଶିଖାଇଥାଏ କି ସେତିକି କାହା ସହିତ ମିଶ ବନ୍ଧୁ ଯେତିକି ସିଏ ମିଶିବାକୁ ଚାହୁଁଛି। ଜୀବନ ବିତିଗଲା ବନ୍ଧୁ ତାରିଖ ଗଣି ଗଣି, ସମୟର କାନ୍ଥ ଯେ କେତେ ଯେ କ୍ୟାଲେଣ୍ଡର ଖାଇଗଲା ତାହାର ହିସାବ ନାହିଁ। ସମସ୍ୟା ଏହା ନୁହେଁ ଯେ ବନ୍ଧୁ ଲୋକ ଆମ ବିଷୟରେ କିଛି ଚିନ୍ତା କରୁନାହାନ୍ତି କାହିଁକି, କିନ୍ତୁ କଥା ଏହାକି ତୁମେ ତାଙ୍କ ଉପରେ ଆଶା ରଖୁଛ କାହିଁକି। ବହୁତ ଫରକ ଥାଏ ବନ୍ଧୁ କାହାକୁ ଜାଣିବା ଆଉ ବୁଝିବା ପାଇଁ, ଜାଣିଥାଏ ସିଏ ବନ୍ଧୁ ଯିଏ ସାଥିରେ ଥାଏ ଆଉ ବୁଝିଥାଏ ସିଏ ଯିଏ ପାଖରେ ଥାଏ। କୌଣସି ବି ମଣିଷ ବନ୍ଧୁ ସବୁବେଳେ ଗୋଟିଏ ପ୍ରକାର ହୋଇ ରହିନଥାଏ, ପରିସ୍ଥିତି ଆଉ ଲୋକ ତାକୁ ବଦଳିବାକୁ ବାଧ୍ୟ କରିଦିଅନ୍ତି। ନିଜ ଶକ୍ତିକୁ ନେଇ ଯିଏ ଗର୍ବ କରୁଛି ବନ୍ଧୁ ତାକୁ ଖାଲି ଏଇ କଥା ପଚାରି ନିଅ କି ଶେଷ ସମୟରେ ନିଜ ଶବ କ'ଣ ନିଜ କାନ୍ଧରେ ନେଇପାରିବ। ଭୁଲ ଖୋଜିବା କିଛି ଖରାପ କଥା ନୁହେଁ ବନ୍ଧୁ, କିନ୍ତୁ ଆରମ୍ଭ ସବୁବେଳେ ନିଜ ପାଖରୁ କରିବା ଉଚିତ। ଅଧିକ ଚିନ୍ତା କରିବା ଜରୁରୀ ନୁହେଁ ବନ୍ଧୁ, ଲୋକଙ୍କ ଅଭ୍ୟାସ ଏହା ଯେ ସାମ୍ନାରେ ସଲାମ କରିବେ ଆଉ ପଛରେ ବଦନାମ। ବିଷ ଦେବାକୁ ବି କିଛି ଲୋକ ଯୋଗ୍ୟ ନଥିଲେ ଆଉ ମୁଁ ତାଙ୍କୁ ଜୀବନସାରା ନିଜ ରହସ୍ୟ କହୁଥିଲି। ଆଇନାରେ ମୁହଁ ଆଉ ସଂସାରରେ ସୁଖ ନଥାଏ ଖାଲି ଦେଖାଯାଇଥାଏ। ଏ ଦୁନିଆର ରଙ୍ଗ ବଦଳି ଗଲାଣି ବନ୍ଧୁ, ଆଜିକାଲି ସେହି ଲୋକ ଅଜଣା ହେଉଯାଉଛନ୍ତି ଯିଏ ସବୁକିଛି ଜାଣିଛନ୍ତି। ବନ୍ଧୁ ଯଦି କେବେ ତଳେ ପଡ଼ିଯାଉଛ ତେବେ ନିଜେ ଉଠି ପଡ଼, କାହିଁକି ଲୋକ କେବଳ ତଳେ ପଡ଼ିଥିବା ପଇସା ହିଁ ଉଠାଇଥାନ୍ତି, ମଣିଷକୁ ନୁହେଁ। ନିଜର ଆର୍ଥିକ ସ୍ଥିତିକୁ ବନ୍ଧୁ ସବୁବେଳେ ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କ ସ୍ଥିତି ଭଲ ଅଛି ତେବେ ଲୋକ ଆପଣଙ୍କୁ ଉଦ୍ଧାର ମାଗିବେ, ଆଉ ଯଦି ଖରାପ ଅଛି ତେବେ ଲୋକ ଆପଣଙ୍କୁ ସମ୍ମାନ କରିବେନି ଆଉ ସାଥ୍ ବି ଦେବେନି। ସେଥିପାଇଁ ବନ୍ଧୁ ସୁଖ ଆଉ ଦୁଃଖକୁ ନିଜ ଭିତରେ ସୀମିତ ରଖନ୍ତୁ। ତ ବନ୍ଧୁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତେବେ ଲାଇକ୍ ସେୟାର କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।